ବ୍ଲାଙ୍କ ଚେକ୍ରେ ଚାଷୀଙ୍କ ଠାରୁ ହସ୍ତାକ୍ଷର କରାଇଲେ ଏବଂ ନେଇଗଲେ ତାଙ୍କର ଆକାଉଣ୍ଟରୁ ଟଙ୍କା, ଏଭଳି ଭାବରେ ଅଭିଯୋଗ ଆସିଛି ବଡ଼ମ୍ବା ବ୍ଲକର ଜୋଳୁମ୍ ପଞ୍ଚାୟତର। ସେଠାକୁ ଦୃଶ୍ୟ ବର୍ତ୍ତମାନ ଦେଖାଇବୁ। ହେଉଛନ୍ତି ସେହି ପଞ୍ଚାୟତ ଚାଷୀମାନେ ଯେଉଁମାନଙ୍କର ଟଙ୍କା ତାଙ୍କର ବିନା ବା ଅଜାଣତରେ ସମବାୟ ସମିତିର ବା ଯେଉଁ ବ୍ୟାଙ୍କର ଯିଏ କର୍ମଚାରୀ ସେମାନେ ଟଙ୍କା ଉଠାଇ ଦେଇଛନ୍ତି। ପାଖାପାଖି ଏହି ପଞ୍ଚାୟତର 6 କୋଟି ଟଙ୍କା ତାଙ୍କଠୁ ହଳପ ହୋଇଛି ଏବଂ ଯାହାକି ଚାଷୀମାନେ ଅଭିଯୋଗ କରିଛନ୍ତି, ବାରମ୍ବାର ସେମାନେ ଦାବି ଜଣାଇଲା ସତ୍ତ୍ୱେ ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିନି ଏବଂ ସେମାନେ ତାଙ୍କର ମଧ୍ୟ ଟଙ୍କା ଫେରସ୍ତ ପାଇନାହାନ୍ତି, ଯେଉଁଥିପାଇଁ ଆଜି ସେମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିକି ଏଠି ଟାଣୁଆ ଖରାରେ ସେମାନେ ଧାରଣାରେ ବସିଛନ୍ତି। ଏବଂ ଯାହାକି ସେମାନଙ୍କର ଦାବି ରହୁଛି ଯେ ସେମାନେ ବାରମ୍ବାର ଏହା ପୂର୍ବରୁ ଦାବି କରି ଆସୁଥିଲେ ଯେ ତାଙ୍କର ଯେଉଁ ଟଙ୍କା ଯେଉଁ ଖାଇଛନ୍ତି ସେ ସମବାୟ ସମିତିର ଯେଉଁ କର୍ମଚାରୀମାନେ ତାଙ୍କ ପଇସା ତାଙ୍କୁ ଫେରସ୍ତ ମିଳୁ, କିନ୍ତୁ ଯେହେତୁ ତାଙ୍କ ପଇସା ସେମାନଙ୍କୁ ମିଳିପାରିଲା ନାହିଁ, ଯାହାଦ୍ୱାରା କି ସେମାନେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଦାବି ଜଣାଇବେ ଏବଂ ସେଥିରେ ସେମାନେ ଏହି ଘଟଣାକୁ ନେଇକି CBI ତଦନ୍ତ କରିବା ପାଇଁ ଦାବି କରୁଛନ୍ତି ଏବଂ ଯେଉଁ ସମ୍ପୃକ୍ତ ଅଧିକାରୀ ଏଥିରେ ଅଛନ୍ତି ତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଯେଉଁପଟେ ଭାବରେ ଦେଖିପାରୁଥିବେ ସେଦର୍ଶକ ଦୃଶ୍ୟ ଏଠି ଯେ ସେମାନଙ୍କ ଦାବି ବାରମ୍ବାର ହେଉଛି ଯେ ଏହି ଗରିବ ଚାଷୀ ଏ ଯେଉଁ ଖଟିଖିଆ ଚାଷୀ ରହିଛନ୍ତି, ଏ ଯେଉଁ ଦିନ ମଜୁରିଆ ରହିଛନ୍ତି, ତାଙ୍କ ପଇସା ଯେଉଁଭଳି ଭାବରେ ସମବାୟ ସମିତିରୁ ବା ଯେଉଁ ପଇସା ଯେଉଁଭଳି ଭାବରେ ଖାଇଛନ୍ତି, ଏହା କେଉଁଠି ନା କେଉଁଠି ବଳ ଇଙ୍ଗିତ କରୁଛି ଯେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଆମେ ମଧ୍ୟ ଖବର ମଧ୍ୟ ଦେଖିଥିଲୁ ଯେ କିପରି ଭାବରେ ସମବାୟ ସମିତି ଦ୍ୱାରା ଯେଉଁ ଚାଷୀମାନଙ୍କର ପଇସା ହଳପ ହେଉଛି, ଟଙ୍କା ହଳପ ହେଉଛି, ସେମାନଙ୍କ ଅଜାଣତରେ 1 କୋଟି ଟଙ୍କା ମଧ୍ୟ ଖାଉଛନ୍ତି ସେ ଅଧିକାରୀ କର୍ମଚାରୀମାନେ। ଆମେ ସିଧାସଳଖ ଯିବ ସେମାନଙ୍କଠାରୁ ପ୍ରତିକ୍ରିୟା ବର୍ତ୍ତମାନ ନେବା ଯେ କିପରି ଭାବରେ ତାଙ୍କ ଟଙ୍କା ହଳପ ହୋଇଥିଲା, କେଉଁ ଜାଗାରୁ ଆପଣ ଆସିଥିଲେ ଏବଂ କ'ଣ ଆପଣ ଟଙ୍କା କେମିତି ହଳପ କଲେ ସେ ସମବାୟ ସମିତି ବାଲା? ଗରିବ ଲୋକ ଆମେ ମରିବୁ ଆଉ କୋଉଠୁ ସୁଝିବୁ? ଆମେ ଗରିବ ଲୋକ, ଆମ ସ୍ୱାମୀ ମରିଯାଇଛି, କୋଉଠୁ ଆଣିକି ଦେବୁ? ଏତିକି ଗୋପାଳ ବେହେରା ନେଇଛି, ଗୋପାଳ ବେହେରା ସେକ୍ରେଟେରୀ। ବରିଷ୍ଠ ଚାଷୀମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ ଆସିକି ଏଇ ଟାଣୁଆ ଖରାରେ ମଧ୍ୟ ବସିଛନ୍ତି ଏବଂ ଯାହାକି ତାଙ୍କର ଦାବି ବର୍ତ୍ତମାନ ହେଉଛି ଯେ କିପରି ଭାବରେ ତାଙ୍କ ଟଙ୍କା ମଧ୍ୟ ହଳପ ହେଉଛି। ମଉସା, ଆପଣଙ୍କ ଟଙ୍କା କେମିତି ଖାଇଲେ ସେ ଯେଉଁ ସମବାୟ ସମିତି ବାଲା? କେତେ ଟଙ୍କା ଆପଣଙ୍କ ଠାରୁ ନେଲେ ସେମାନେ? କାଲା ଲୋକ ଶୁଭୁନି, ଯେଉଁ ଟଙ୍କା ଯେଉଁ ଯେତେବେଳେ କୋଟେ କୋଟି ଯେଉଁ ଅଛନ୍ତି ବରିଷ୍ଠ ଲୋକମାନେ ଅଛନ୍ତି ବା ଚାଷୀମାନେ ଅଛନ୍ତି ଯେ କିପରି ଭାବରେ ତାଙ୍କର ଦୁଃଖ ସେମାନେ ପ୍ରକାଶ କରିପାରୁନାହାନ୍ତି, କିପରି ଭାବରେ ତାଙ୍କର ସେ ଟଙ୍କା ହଳପ ହେଉଛି। ଆମେ ତାଙ୍କର ଯିଏ ରହିଛନ୍ତି ଯିଏ ତାଙ୍କୁ ଏଠି ନେତୃତ୍ୱରେ ସେମାନେ ଆସୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ନେବା ଯେ ବର୍ତ୍ତମାନ ଯେଉଁ ଚାଷୀଙ୍କର ଯେଉଁ ରହିଛି ସମସ୍ୟା ରହୁଛି, କେବେଠାରୁ ଏପରି ଭାବରେ ଏବେ ଘଟଣା ବାରମ୍ବାର ଘଟୁଛି? ଆପଣମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ଦାବି କରୁଛନ୍ତି, କିନ୍ତୁ ପୂରଣ ହୋଇପାରୁନି, ଚାଷୀଙ୍କ ଟଙ୍କା ଖାଉଛି କିଏ ପ୍ରକୃତରେ? 5 ବର୍ଷ ହେଲା ଏମିତି ଚାଲିଛି, ତ ଏବେ 20 ଦିନ ହେଲା ଅଲରେଡ଼ି ଆମେ କମ୍ପ୍ଲେନ୍ କରୁଛୁ, ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନିଆ ହେଇନି, ତ ସେଥିପାଇଁ ଆମେ ଆସିକିନା ଘେରାଉ କରୁଛୁ। ତ ଯେଉଁ ବ୍ରାଞ୍ଚର ସେକ୍ରେଟେରୀ, DO ଓ ମ୍ୟାନେଜର ପଇସା ସବୁ ହଡ଼ପ କରୁଛନ୍ତି। 6 କୋଟି ଟଙ୍କା ହଡ଼ପ ହେଇଛି, ତ ଆମର ସେଥିରେ 2 ଲକ୍ଷ ଟଙ୍କା ଅଛି। ବ୍ଲାଙ୍କ ଚେକ୍ରେ ସାଇନ୍ ମାରିକିନା ନେଉଛନ୍ତି, ତ କହିବେ ନୂଆ ପୁରୁଣା କରିବା ପାଇଁ, ସେମିତି ହଡ଼ପ ସବୁ ହେଉଛି। ଏଥିରେ ନିଶ୍ଚିନ୍ତ ତାଙ୍କ ଡିପାର୍ଟମେଣ୍ଟ ଲୋକ ଏବଂ ମିନିଷ୍ଟର ଥିବେ, ସମବାୟ ମନ୍ତ୍ରୀ ଆମର ରାଜାସ୍ୱାମୀ ଥିବେ। ଅଭିଯୋଗ ହୋଇଛି, ଦାବି ହୋଇଛି, କିନ୍ତୁ କୌଣସି ନା କୌଣସି ଜାଗାରେ ପୂରଣ ମଧ୍ୟ ହୋଇପାରୁନି, କିଛି ଏଯାଏଁ ଆକ୍ସନ୍ ନିଆ ହେଇନି, କିଛି ନ୍ୟାୟ ମିଳିନି। କୋଟି ସମସ୍ତଙ୍କ ସମାନ ଅଭିଯୋଗ ମଧ୍ୟ ରହୁଛି ଯେ ଚାଷୀଙ୍କ ଟଙ୍କା ତାଙ୍କର ଯିଏ ଖାଉଛି, ଯେ ବାରମ୍ବାର ସେମାନେ ଅଭିଯୋଗ ମଧ୍ୟ କରି ଆସୁଛନ୍ତି, ସେମାନେ ଦାବି ମଧ୍ୟ ଜଣାଉଛନ୍ତି, କିନ୍ତୁ କୋଟି କେହି ମଧ୍ୟ ଶୁଣୁନାହାନ୍ତି। ଆପଣଙ୍କ ମଧ୍ୟ ଯେଉଁ ଟଙ୍କା ଯେଉଁ ହଳପ ହେଇଛି, କେତେ ଟଙ୍କା ଏମିତି ହଳପ ହେଉଛି ବାରମ୍ବାର? ଆଜ୍ଞା, ଏମିତି 6 କୋଟି ଟଙ୍କା ହଳପ ହେଇଯାଇଛି। ନେଉଛନ୍ତି କେମିତି? ମୁଁ ତ ଗୋଟିଏ ଲୋକ, ମୋତେ କହିଲେ ଫାଷ୍ଟ ଯେତେବେଳେ ଋଣ କରିବାକୁ ଗଲି, କହିଲି ଏଠି ଦସ୍ତଖତ କରେ, ଏଠି ଦସ୍ତଖତ କରେ, ମୋତେ ବହି ନାହିଁ, ପାସ୍ବୁକ୍ ନାହିଁ, କିଛି ନାହିଁ, ମୋ ବହିରେ ହେଲାଣି 66,000। ଆଜ୍ଞା, ମୁଁ ଗୋଟିଏ ଦିନ ହେଲେ ପଇସା ଉଠେଇକି ଆଣିନି, 10,000 ମୋତେ ଦେଇଥିଲେ, ଆଉ 66,000 ହେଲାଣି ମୋ ନାଁରେ। ଆଜ୍ଞା, ମୁଁ କେଉଁ ଦିନ ଆସିନି, ଯେତେବେଳେ କେଉଁଟା କେଉଁଠି ଏଇଟା ଚାଷୀମାନଙ୍କ ସମସ୍ୟା ରହୁଛି ଏବଂ ଯାହାକି ସେ ତାଙ୍କ ସମସ୍ୟା ଜଣାଇବା ପାଇଁ ଯେତେବେଳେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ସେମାନେ ଆସିଲେ, ତାଙ୍କୁ କେଉଁଠି ନା କେଉଁଠି ପୋଲିସ କର୍ମଚାରୀ ଯେତେବେଳେ ଆସି ସେମାନଙ୍କୁ ବୁଝାଉଛନ୍ତି କି ସେମାନେ ଏଇ ଧାରଣାରୁ ଉଠିଯାଆନ୍ତୁ, ଖରାରୁ ଉଠିଯାଆନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଚାଷୀମାନଙ୍କ ଯେଉଁ ରୋଷର ଶିକାର କେଉଁଟା କେଉଁଠି ସେମାନେ ହେଉଛନ୍ତି, ଯେଭଳି ଭାବରେ ଯେଉଁ ଚାଷୀମାନେ ତାଙ୍କ ସମସ୍ୟାକୁ ନେଇକି ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଆସିଛନ୍ତି, ଏଠି ଧାରଣା ମଧ୍ୟ ଦେଇଛନ୍ତି, ଏହା କେଉଁଠି ନା କେଉଁଠି ସେମାନଙ୍କର ସେ ଦୁଃଖ ପ୍ରକାଶ କରିପାରୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଯେତେବେଳେ ଘଟୁଛି, କେଉଁଠି ନା କେଉଁଠି କେହି ତାଙ୍କର ସେ ସମସ୍ୟା କଥା ସେ ଶୁଣୁନାହାନ୍ତି, ଯାହାକି ସେମାନଙ୍କ
ସମସ୍ୟା ରହୁଛି ଯେ ଗୋଟିଏ ଚାଷୀ ବା ଚାଷୀଙ୍କର ଅଜାଣତରେ ଯେ କିପରି ଭାବରେ ସମବାୟ ସମିତିରୁ ପଇସା ହଳପ ହେଉଛି ତାହା ହିଁ ସେମାନେ ଦେଖୁ ତାଙ୍କ ଦୁଃଖ ମଧ୍ୟ ଦେଖାଉଥିଲେ ତାଙ୍କ ଦୁଃଖ ଦେଖାଇବା ପାଇଁ ମଧ୍ୟ ଆସିଥିଲେ ଏବଂ କିଛି ଯେହେତୁ ଏଠି ଆସିକି ଏଠି ଏହାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ କିନ୍ତୁ ଚାଷୀମାନେ ଯେହେତୁ ଏଠି ବସିଛନ୍ତି ତାଙ୍କର ଦାବିକୁ ନେଇକି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛନ୍ତି ଏବଂ ଏହା କେଉଁଠି ନା କେଉଁଠି ତାଙ୍କର ସେ ସମସ୍ୟା ତାଙ୍କର କ୍ଷୋଭ ତାହା ରହୁଛି ତାହା ମଧ୍ୟ ଜଣାଉଛି ଆପଣ ଚାଷୀ ମଧ୍ୟ ଅଛନ୍ତି କେଉଁଠି ଚାଷୀ କେଉଁଠୁ କେଉଁଠି ଅଛନ୍ତି ଆପଣ କ'ଣ ହେଇଥିଲା ଆପଣଙ୍କର ଚାଷ ଜଣେ ଘଟଣା ହେଇଛି ଆଉ ଆମେ ଗୋଟିଏ କରି ଗୋଟିଏ ଚାଷୀ ମାନଙ୍କର ମଧ୍ୟ ଆମେ ସମସ୍ୟା ଶୁଣୁଥିଲୁ ଆହୁରି କିଛି ଚାଷୀ ମଧ୍ୟ ଅଛନ୍ତି ମଶା ଆପଣ କୋଉଠି ଆସୁଛନ୍ତି କଟକରେ ଅଛୁ କ'ଣ ହେଇଥିଲା ଆପଣଙ୍କର ଆମେ ଲୋନ୍ ଆମେ 5,000 ଯଦି କରିଛୁ ତା ଭିତରେ ସେମାନେ ଆମ ନାଁରେ ଲକ୍ଷ ଲକ୍ଷ ଟଙ୍କା ଧରିକି ବସିନି ତାଙ୍କ ଘର ମାନେ ସୋସାଇଟିବାଲା ତଥାପି ଆମେ ବହି ବି ମାଗିଲୁ ଯେ ବହି ବି ଆମକୁ ଏପର୍ଯ୍ୟନ୍ତ ଆଜି ସୁଦ୍ଧା ଆମେ ଦେଇନାହାନ୍ତି ଆଜି 8 ଦିନ ହେଲାଣି ଅଜାଣତରେ କେତେ ଟଙ୍କା ହେଲା ହାରାହାରି 8-10 ଲକ୍ଷ ଟଙ୍କା ଖାଇଦେଇଛନ୍ତି ସେମାନେ କାମ କରୁଛି କି ସାହସ କି ଜୋଡ଼ୁଛି ସେମାନେ ଆଜ୍ଞା ସେମାନେ ସମବାୟ ମନ୍ତ୍ରୀ ସାହସ ଦେଇଛନ୍ତି ତାଙ୍କ ଡିପାର୍ଟମେଣ୍ଟ ଅଥରିଟି ମାନେ ସାହସ ଦେଇଛନ୍ତି ନହେଲେ ଗୋଟେ ସେକ୍ରେଟେରୀର ଦାମ କେତେ ପଇସା ଯାଏ ଆଜ୍ଞା ସିଏ ବର୍ତ୍ତମାନ 6 କୋଟି ଟଙ୍କା ଜାଲିଆତି କରି ନେଇଯାଇ ପଳେଇଯାଇଛି ଆମେମାନେ ଯେ ଅନ୍ତତଃ ଏଇ ରାଜରାସ୍ତାରେ ବୁଲୁଛୁ କଲେକ୍ଟରଙ୍କ ପାଖରେ ବୁଲୁଛୁ ଆମର ଦୁଃଖ କେହି ବୁଝୁନାହାନ୍ତି ଅଭିଯୋଗ କରୁଛନ୍ତି ଯେ ସମବାୟ ମନ୍ତ୍ରୀ ଯିଏ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କରି ଛତ୍ର ଛାୟା ତଳେ ରହିକି ସେ ସମବାୟ ସମିତିର ଯେଉଁମାନେ ଅଛନ୍ତି ଅଧିକାରୀ ବା କର୍ତ୍ତୃପକ୍ଷ ସେମାନେ ଏହି ଚାଷୀଙ୍କ ଟଙ୍କା ସେମାନେ ହଳପ କରୁଛନ୍ତି ତାଙ୍କର ଅଜାଣତରେ ଟଙ୍କା ଉଠାଉଛନ୍ତି ତାଙ୍କଠାରୁ ବ୍ଲାଙ୍କ ଚେକ୍ରେ ସିଗ୍ନେଚର କରାଉଛନ୍ତି ଏବଂ ସବୁ କରିଲା ପରେ ପାଖାପାଖି 6 କୋଟି ଟଙ୍କା ସେମାନେ ହଳପ କରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଯେଉଁ ଧାରଣା ଦେଇଛନ୍ତି ଶହ ଶହ ଚାଷୀ ଏ ସମସ୍ତେ ବଳମ୍ବା ବ୍ଲକ ବା ବଳମ୍ବା ନରସିଂହପୁର ବ୍ଲକର ଯେଉଁ ରହିଛି ଜୋଳୁମ ପଞ୍ଚାୟତ ସେଇଠିକାର ଚାଷୀମାନେ ଏମାନେ ଅଛନ୍ତି ଏବଂ ଯେହେତୁ ତାଙ୍କର ଦୁଃଖ ସେମାନେ ଜଣାଇବା ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ ଯେହେତୁ ସେମାନଙ୍କ ପାଖ ସହିତ ସାକ୍ଷାତ ହୋଇପାରିଲା ନାହିଁ ସେଥିପାଇଁ ସେମାନେ ବର୍ତ୍ତମାନ ଏହି ଟାଣୁଆ ଖରାରେ ସେମାନେ ବସିଛନ୍ତି ଏବଂ ତାଙ୍କର ମଧ୍ୟ ଦାବିକୁ ଜଣାଇବା ପାଇଁ ଆସିଛନ୍ତି ଏପଟେ କୋଟା କୋଠି ଦେଖିବାକୁ ବାକି ହେଲା ଯେ ବାରମ୍ବାର ଏଭଳି ଘଟଣା ଘଟୁଛି ଦାବି ହେଉଛି କିନ୍ତୁ ତାଙ୍କର ଦାବି ମଧ୍ୟ କୋଟା କୋଠି ପୂରଣ ହୋଇପାରୁନାହିଁ ଏବଂ ଦେଖିବାକୁ ବାକି ରହିଲା କେବେ ଏହା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଯାଉଛି ଏବଂ ସେମାନେ ଟଙ୍କା କେବେ ସେମାନେ ଫେରସ୍ତ ପାଉଛନ୍ତି କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ ନ୍ୟୁଜ୍